ଗତ ଦୀପାବଳିରେ ରାୟଗଡ଼ାର ଚାରିଜଣ ଯୁବକ ଏକ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି, ଯାହାକି ଦୀପାବଳିକୁ ସମସ୍ତେ ନିଜ ପରିବାରବର୍ଗଙ୍କ ସହ ପାଳନ କରିଥିବା ବେଳେ ଏହି ଚାରିଜଣ ଯୁବକ ପ୍ରତ୍ୟେକ ମନ୍ଦିର ବୁଲି ବୁଲି ଗରିବ ଓ ଅନାଥମାନଙ୍କୁ ଫଳ, ମିଠା, କେକ୍ ଓ ବିସ୍କୁଟ୍ ପ୍ରଦାନ କରିଥିଲେ। ତେବେ ଏହି ଚାରିଜଣ ଯୁବକ ପୂର୍ବରୁ ନିଜ ଭିତରେ ଆଲୋଚନା କରି ଏହିପରି କାର୍ଯ୍ୟକ୍ରମ ହାତକୁ ନେଇଥିବା ଜଣାପଡ଼ିଛି। ଆଜିର ଏକ ପବିତ୍ର ଦୀପାବଳି ଦିନରେ ଆମେ କିଛି ପିଲା ମିଶିକିନା ତରୁଣ ଚୌଧୁରୀ, ମୁକୁନ୍ଦ ବରଡ଼, କିରଣ ସେନାପତି ଆଉ ଏମିତି କିଛି ମିଶିକିନା ଗୋଟେ ଦୀପାବଳିରେ କିଛି ଅଲଗା କରିବା ପାଇଁ ଚାହିଁଲୁ। ଯେଉଁ ଆମେ ପ୍ରଦୂଷଣ ଯାହା କରୁଛୁ ଦୀପାବଳିରେ ବାଣ ଫାଣ ଫୁଟେଇକିନା, ସେ ପଇସାଟାକୁ ଆମେ ରଖିକିନା ଆମେ କିଛି ଅନାଥ ଗରିବ ଲୋକମାନଙ୍କୁ କିଛି ମିଠା ଓ ଫଳ ପ୍ରଦାନ କରିଥିଲୁ ଏଥର। ତ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ସମସ୍ତେ ତ ଫ୍ୟାମିଲି ସାଙ୍ଗେ ମନାଉଛନ୍ତି ଆପଣ ଦିୱାଲି କି ଯାହା ବି, ଆପଣ ଗୋଟେ ଗରିବ ଅନାଥମାନଙ୍କ ସାଙ୍ଗରେ ବି ମନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ତେଣୁ ବାଣ ଫୁଟାଇ ଆନନ୍ଦ ଅନୁଭବ କରିବା ଏବଂ ପରିବେଶ କାହିଁକି ନଷ୍ଟ କରିବା ଭାବି ସେମାନେ ପ୍ରତ୍ୟେକ ମନ୍ଦିର ନିକଟରେ ଥିବା ଗରିବ ଲୋକମାନଙ୍କୁ ସାହାଯ୍ୟ କରିସାରିବା ପରେ ଶେଷରେ ଅନାଥାଶ୍ରମରେ ଯାଇ ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ କେକ୍, ବିସ୍କୁଟ୍ ଓ ମିଠା ପ୍ରଦାନ କରିଥିଲେ। ତେବେ ଏହି ଚାରିଜଣ ଯୁବକ ହେଲେ ଦେବାଶିଷ ଦାସ, ମୁକୁନ୍ଦ ବରାଡ଼, ତରୁଣ ଚୌଧୁରୀ ଓ କିରଣ ସେନାପତି। ତେଣୁ ଏମାନଙ୍କର ଏହିପରି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଆଜି ଗୋଟେ ବହୁତ ପବିତ୍ର ଦୀପାବଳିରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ମୋର ଦୀପାବଳି ଏମିତି ଗୋଟେ ଜିନିଷ ଯାହା ସାରା ଭାରତରେ ସମସ୍ତେ ଖୁସି ସହ ମନାନ୍ତି, କିନ୍ତୁ ସାରା ଭାରତରେ ସମସ୍ତେ ଖୁସି ହିଁ ଦେଖନ୍ତି, କିନ୍ତୁ ବାକି ସବୁଗୁଡ଼ାକ ଅନାଥ ଓ ଗରିବ ଲୋକମାନଙ୍କ ଆଡ଼େ କିଏ ବି ଦେଖନ୍ତି ନାହିଁ। କିନ୍ତୁ ଆମେ ଗୋଟେ ଭଲ କାମ ଗୋଟେ କରିଛୁ ଆଜି, ସବୁ ଅନାଥ ଗୁଡ଼ାକୁ ଓ ଗରିବ ଲୋକ ଗୁଡ଼ାକୁ କିଛି ଫଳ, ମିଠା ତା ସହିତ କେକ୍ ପ୍ରଦାନ କରିଥିଲୁ। ଆଉ ସାଙ୍ଗ ଆଉ ଯେଉଁ ଆମେ ସାଙ୍ଗମାନଙ୍କ ସହ ମିଶି ବାଣ ଫୁଟାଉଥିଲୁ, ଅଧିକ ପଇସା ଆମେ ବ୍ୟୟ କରୁଥିଲୁ ବାଣ ପ୍ରତି, ତାହାକୁ ଆମେ କମେଇକି ଆଜି ଗୋଟେ ଭଲ କାମ କଲୁ, ଅନାଥମାନଙ୍କୁ କିଛି ମିଠା ଫଳ ପ୍ରଦାନ କରିଥିଲୁ, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।